ଆପଣ କ'ଣ କାଶ ହେଉଥିଲା? हाँ खास होता जोरे କେତେ ଦିନ ହେଲା କାଶ ହେଉଥିଲା? एमती 15-20 दिन मासे हेला फांसी हेला हेला खुद शुई पारुनथे ଶୋଇପାରୁନଥିଲେ, କଷ୍ଟ ହେଉଥିଲା, କାଶୁଥିଲେ। ଔଷଧ କେତେ ଦିନ ଖାଇଲେ? दी बोतल 2 ସପ୍ତାହ ଖାଇଲେ। दी बोतल ଖାଇଲେ ଔଷଧ ନାହିଁ, ଔଷଧ ଖାଇବାର କେତେ ଦିନ ପରେ କାଶ କମିଲା? से कम टी कमिबो का आसलेनी ଔଷଧ ଖାଇଲା ପରେ କମିଲା। हाँ। ଏବେ 2ଟା ଫାଇଲ ଖାଇଲେଣି ଆଉ, हाँ କିନ୍ତୁ ଆଗ ଚାହିଁ କଷ୍ଟ କମି ଯାଇଛି। ଔଷଧ ଖାଇଲା ପରେ କଷ୍ଟ ବି କମିଛି ନା ନାହିଁ? ସେ କଣ୍ଟିନ୍ୟू କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।